ମାସ ଯାକ କାର୍ତ୍ତିକ ଛାଡ଼ କରିବ, ଆଜ୍ଞା। କାର୍ତ୍ତିକ ମାସରେ ଭୋରୁ ଗାଧେଇବ, ହଁ। ନାମ କୀର୍ତ୍ତନ କରିବ, ହଁ। ଗଡଗଡିଆ ମାଳି ପକେଇବ, ଆଜ୍ଞା। ପେଟ ପିଠି ଅଣ୍ଟା ଚାରିଆଡେ ଚନ୍ଦନ ବୋଳିବ, ଆଜ୍ଞା। କିନ୍ତୁ ହଁ। ମୁଣ୍ଡରେ ଚନ୍ଦନ ନାଗିଥବ, ହଁ। ଛାଡ ଖାଇ ଦିନ ଯାଇ ଛେଳି କଟା ପାଖରେ ହାଜର, ଲାଇନ ଲାଇନ ଧରିଥବ। ଖାସି ଯୋଉଠି କଟା ହଉଥବ। ଆଜ୍ଞା। ଆଉ ମାସ ଯାକ ଖାଇନି ଆଇଁଷ ନା ଜୀବନ ଛାଡି ଯାଉଛି, ହଁ, ହଁ। ଆଉ ଯାଇ ଛିଡା ହବ। ତାହେଲେ ତୁ ଯୋଉ ମାସ ଯାକ ଧର୍ମ କଲୁ, ସେ ଧର୍ମରେ ପୁଣ୍ୟ କଣ ରହିଲା? ମନୁ ସଂହିତା କହନ୍ତି ଜୀବ ହତ୍ୟାରେ ଆଜ୍ଞା 8 ଜଣ ପାପୀ। 8 ଜଣ। ଯିଏ ବଧ୍ୟ ଜୀବ ପୋଷିଲା ସିଏ ପାପୀ, ଆଜ୍ଞା। ଯିଏ କିଣିକି ନେଲା ପାପୀ, ହଁ। ଯିଏ କାଟିଲା ପାପୀ, ହଁ। କାଟିଲା ବେଳେ ଯିଏ ଦେଖିଲା ସିଏ ପାପୀ, ଆଜ୍ଞା। ମାଉଁସ ଯିଏ ବୋହିକି ଆଣିଲା ସିଏ ପାପୀ, ହଁ। ଯିଏ ରୋଷେଇ କଲା ସିଏ ପାପୀ, ହଁ। ଯିଏ ବାଢିକି ଦବ ସିଏ ପାପୀ, ହଁ। ଯିଏ ଖାଇବ ସେ ଶେଷ ନମ୍ବର ପାପୀ। 8 ନମ୍ବରରେ ତାହେଲେ ସେ। ଆମେ 8 ନମ୍ବର ପାପ। ଆଜ୍ଞା। ତାହେଲେ ଏଗୁଡାକ କରୁଛି କିଏ ସେ? କିଏ? ଏଗୁଡାକ ହଉଛି କ୍ରିୟମାଣ କର୍ମ, ଆଜ୍ଞା। ଆମେ ଜାଣି ଶୁଣି ସଞ୍ଚୟ କଲେ। ହଁ। ତାହେଲେ ନିଜେ ଯଦି ପାପ କରୁଛି ହଁ। ମଣିଷ, ତା ପାଇଁ ଦାୟୀ କିଏ ସେ? ନିଜେ। ନା, ନିଜ ପାଇଁ ନିଜେ ହିଁ ଦାୟୀ।